ଓଡ଼ିଶାର ଗଣପର୍ବ ରଜ ପର୍ବ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଏଇ ଯେତେ ସବୁ ଗଣପର୍ବ ଦେଶରେ ବର୍ତ୍ତମାନ ତାର ବ୍ୟାପକ ପ୍ରଚାର ପ୍ରସାର ହେଉଛି, ମୁଁ ଅନୁଭବ କରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୃଷ୍ଟିକୋଣ, ଦେଶର ମୂଳ ସଂସ୍କୃତି, ସାଂସ୍କୃତିକ ଚେତନା ଏସବୁର ଜାଗରଣ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାବନା, ସେହି କାରଣରୁ ପ୍ରତ୍ୟେକ ଗଣପର୍ବର ମହତ୍ତ୍ୱ ଜନସାଧାରଣଙ୍କ ଭିତରେ ବ୍ୟାପକ ଭାବରେ ବର୍ତ୍ତମାନ ପ୍ରଚାରିତ ହେଉଛି। ଓଡ଼ିଶାର ଗଣପର୍ବ ରଜ ପର୍ବ ମଧ୍ୟ ରାଷ୍ଟ୍ରପତି ଭବନରେ ପାଳିତ ହେଉଥିବା ଶୁଣି ଲୋକମାନେ, ଓଡ଼ିଆମାନେ ବହୁତ ବର୍ତ୍ତମାନ ଉଲ୍ଲସିତ ହୋଇଛନ୍ତି। ତେଣୁ ଏଇ ଗଣପର୍ବ ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ଲୋକମାନେ ଉତ୍ସାହର ସହିତ ପାଳନ କରୁଛନ୍ତି। ଆଜି ପହିଲି ରଜ, କାଲି ରଜ ସଂକ୍ରାନ୍ତି, ଜନସାଧାରଣ ଏହାକୁ ଅତି ଉତ୍ସାହର ସହିତ, ଉଲ୍ଲାସର ସହିତ ପାଳନ କରୁଥିବା ହେତୁ ମୁଁ ମଧ୍ୟ ଉଲ୍ଲସିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।